ଆଜି ପ୍ରଥମ ଅଷ୍ଟମୀ। ଘରେ ଘରେ ଏଣ୍ଡୁରି ପିଠାର ମହକ ସାଙ୍ଗକୁ ଦେଖିବାକୁ ମିଳୁଛି ଓଡ଼ିଆ ସଂସ୍କୃତିର ଛଲ। ଘରର ବଡ଼ ସନ୍ତାନମାନଙ୍କୁ ନୂଆ ଲୁଗା, ଚନ୍ଦନ, ସିନ୍ଦୁର ଲଗାଯାଇ କରାଯାଉଛି ବନ୍ଦାପନା। ମାର୍ଗଶୀର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ପ୍ରତ୍ୟେକ ଓଡ଼ିଆ ଘରେ ପ୍ରଥମାଷ୍ଟମୀ ଭାବେ ପାଳନ କରାଯାଇଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ଆମ ପ୍ରତିନିଧି ପ୍ରକାଶ ମହାନ୍ତି। ପ୍ରକାଶ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆଜି ଯେହେତୁ ପ୍ରଥମାଷ୍ଟମୀ ରହିଛି, ସେଠାକାର ପରିବେଶ କେମିତି ରହିଛି, କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଉଛି? ଦେଖନ୍ତୁ, ଯେହେତୁ ଯେଉଁ ଆଷାଢ଼ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ପ୍ରତ୍ୟେକ ଓଡ଼ିଆ ଘରର ଲୋକମାନେ ଯେଉଁ ପଢ଼ୁଆ ଅଷ୍ଟମୀ ବା ଅଷ୍ଟମୀ ଭାବେ ମହାଷ୍ଟମୀ ଭାବେ ପ୍ରଥମାଷ୍ଟମୀ ଭାବେ ପାଳନ କରିଥାନ୍ତି, ସେଥିପାଇଁ ଆପଣ ଦେଖିବେ ପ୍ରତ୍ୟେକ ଓଡ଼ିଆଙ୍କ ଘରରେ ଯେଉଁ ବାପା ମାଆମାନଙ୍କର ଜ୍ୟେଷ୍ଠ ସନ୍ତାନମାନେ ଥାଆନ୍ତି, ସେ ପୁଅ ହେଉ ଅବା ଝିଅ, ତ ସେମାନଙ୍କ ଲାଗି ନୂଆ ଲୁଗାପଟାର ବ୍ୟବସ୍ଥା କରାଯାଇଥାଏ ଏବଂ ସେମାନଙ୍କୁ ଯେଉଁମାନେ ଜ୍ୟେଷ୍ଠ ସନ୍ତାନ ଥାଆନ୍ତି ସେମାନଙ୍କୁ ଚନ୍ଦନ ଏବଂ ନୂଆ ଲୁଗା ଦେଇ ସେମାନଙ୍କର ବାପା ମାଆମାନେ ଠାକୁରଙ୍କ ପାଖରେ ସେମାନଙ୍କର ଦୀର୍ଘାୟୁ କାମନା ସହିତ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥାନ୍ତି। ଆପଣ ଦେଖୁଛନ୍ତି ଏଇଠାରେ ମଧ୍ୟ ଠିକ୍ ସମାନ ଭାବେ ଯେଉଁ ମା ତାରିଣୀଙ୍କର ମନ୍ଦିର ରହିଛି, ସେଠାରେ ନନା ପୂଜା କରୁଛନ୍ତି ଏବଂ ଯେଉଁ ପିଲାମାନେ ବସିଛନ୍ତି ସେମାନଙ୍କୁ ସମସ୍ତ ନୂଆ ଲୁଗାପଟା ଦିଆଯାଇଛି ଏବଂ ସେମାନଙ୍କୁ ଚନ୍ଦନରେ ସଜାଯାଇ ସେମାନଙ୍କୁ ନୂଆ ଲୁଗା ଦିଆଯାଇଛି ଏବଂ ବାପା ମାଆମାନେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି ପିଲାମାନଙ୍କର କେମିତି ଉଜ୍ଜଳ ଭବିଷ୍ୟତ ହେବ ଏବଂ ସେମାନେ ଦୀର୍ଘାୟୁ ହୁଅନ୍ତୁ, ତା ସହିତ ସମାଜରେ ଜଣେ ଭଲ ମଣିଷ ଭାବରେ ସେମାନେ ଉଭାବ ହୁଅନ୍ତୁ। ଏହିପରି ଭାବେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଆଜି ଯେହେତୁ ପ୍ରଥମ ଅଷ୍ଟମୀ, ତା ସହିତ ପିଠାପଣା ଯେଉଁ ଏଣ୍ଡୁରି ପିଠା କଥା କୁହାଯାଏ, ହଳଦୀ ପତ୍ରରେ ତିଆରି କରାଯାଇଥାଏ, ତାହା ମଧ୍ୟ କରାଯାଇଥାଏ ଏବଂ ଏହାକୁ ନେଇ ପ୍ରତ୍ୟେକ ଓଡ଼ିଆ ଘରେ ଆଜି ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଥାଏ। ଆପଣ ଦେଖୁଛନ୍ତି ଯେଉଁ ମାତାପିତାମାନେ ଅଛନ୍ତି ସେମାନେ ମାଆଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ କୁନି କୁନି ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ ଆପଣ ଦେଖୁଛନ୍ତି ଏଠାରେ ମାଆଙ୍କ ପାଖରେ ପୂଜା ହେଉଛନ୍ତି। ନନା ମଧ୍ୟ ଯେଉଁମାନେ ପୂଜକ ଅଛନ୍ତି ସେ ପିଲାମାନଙ୍କୁ ଯେହେତୁ ଆତୁ ପ୍ରଥମାଷ୍ଟମୀ ବା ପଢ଼ୁଆଷ୍ଟମୀ ସେମାନଙ୍କୁ ଉଜ୍ଜଳ ଭବିଷ୍ୟତ କାମନା କରି ମଥାରେ ସିନ୍ଦୁର ଦେଇ ସେମାନଙ୍କୁ ପୂଜାର୍ଚ୍ଚନା କରିବେ। ଯେଉଁ ଆପଣ ଦେଖୁଛନ୍ତି ଏଠି ନୂଆ ବସ୍ତ୍ରମାନେ ରହିଛି ପିଲାମାନଙ୍କ ପାଖ ପାଇଁ, ଯେଉଁ ନୂଆ ବସ୍ତ୍ର ରହିଛି ତାହା ମଧ୍ୟ ରହିଛି ଏବଂ ସମସ୍ତେ ଆଜି ଏଇ ମାଆଙ୍କ ପାଖରେ ସେମାନେ ପ୍ରାର୍ଥନା କରୁଛନ୍ତି। ଆମେ ଦେଖିବା ଯେ କିଛି ପିଲାଙ୍କର ମାଆମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ହେଉଛି ପ୍ରଥମ ଅଷ୍ଟମୀ ବା ପଢ଼ୁଆ ଅଷ୍ଟମୀ ବୋଲି କୁହାଯାଏ, କ'ଣ ପିଲାମାନେ ସବୁ ବ୍ୟବସ୍ଥା କରିଛନ୍ତି, ଘରେ ପିଠା ମିଠାରେ କ'ଣ ସବୁ ଆସର ହେଇଛି, ଏ ଯେଉଁ ପ୍ରଥମ ଅଷ୍ଟମୀ କାହିଁକି ଆମେ ପାଳନ କରିଥାନ୍ତି? ଓଡ଼ିଆ ଘରର ପର୍ବ କ'ଣ ସବୁ କରିଛନ୍ତି ପିଲାମାନଙ୍କ ପାଇଁ? ପିଠା, ତରକାରୀ, ମିଠା, କ୍ଷୀରି, ନୂଆ ଡ୍ରେସ୍ ଆସିଛି, ନୂଆ ଡ୍ରେସ୍ ପିନ୍ଧି ସମସ୍ତଙ୍କ ଜୁଆରେ ଖାଇବେ ପିଠାପଣା। ଯୋଗତା କହିଅଛି ତା ସହିତ ଆଜ୍ଞା ଆମେ ଦେଖୁଛୁ ଆପଣ ମଧ୍ୟ ନିହାତି ମଧ୍ୟ କରିଥିବେ ବୋଧେ ପିଲାମାନଙ୍କ ପାଇଁ ସବୁ ଯାହା ରହିଛି, କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି? ଏ ଯେଉଁ ପ୍ରଥମାଷ୍ଟମୀ ଆସିଲେ ପିଲାମାନଙ୍କର କ'ଣ ସବୁ ଓଳିଥାଏ ଆଉ କ'ଣ ସବୁ ଆପଣ ପୁରା କରିଛନ୍ତି ସେ ଆଜି? ପିଲାମାନଙ୍କର ତ ବହୁତ କିଛି ଓଳିଥାଏ, କିନ୍ତୁ ତାଙ୍କ ନୂତନ ବର୍ଷର ପ୍ରଥମ ତାଙ୍କର ଆଗେ, ତାପରେ ପିଲାମାନଙ୍କର ହେଉଛି ପିଠାପଣା, ତାଙ୍କ ଦେବୀଙ୍କ ପାଖରେ ମାଆ ତାରିଣୀଙ୍କ ପାଖରେ ତାଙ୍କ ପୂଜା ଅର୍ଚ୍ଚନା କରାଯାଇ ତାଙ୍କର ଶୁଭମନାଶ କରାହେଉଛି ଏବଂ ତାଙ୍କର ଦୀର୍ଘାୟୁ କାମନା କରି କରାହେଉଛି। ଆଉ ଆଉ ପିଠାପଣା ତ ଏମିତି ବାସ୍ତବିକ ଓଡ଼ିଆ ଘର ପରମ୍ପରା, ସେ ତ ରହିଛି ଆଉ ରହିବ। ଆଉ ଯେଉଁ କଥା କୁହାଯାଏ ଯେ ପିଲାମାନଙ୍କର ଯେଉଁ ଦୀର୍ଘ କାମରେ, ଆଚ୍ଛା ଆମେ ଦେଖିବା ଯେଉଁ କୁନି କୁନି ପିଲାମାନେ ଅଛନ୍ତି ନୂଆ ଡ୍ରେସ୍ ପିନ୍ଧିଲେଣି, କେତେ ଖୁସି ଅଛନ୍ତି ଆମ କରିବା ଆଜି ନୂଆ ଡ୍ରେସ୍ ହେଇଛି। ଆଜ୍ଞା, ପିଲାମାନଙ୍କର ଖୁସି ମଧ୍ୟ ଅଛନ୍ତି ଯେହେତୁ ଆଜି ପ୍ରଥମାଷ୍ଟମୀ ବା ପଢ଼ୁଆଷ୍ଟମୀ, ଆଉ ତମର ନୂଆ ଡ୍ରେସ୍ ହେଇଛି, ତମେ ତ ପୁରା ସିନ୍ଦୁର ଚନ୍ଦନ ଟିପା ଫିପା ମାରିକି ପୁରା ଇଏ ହେଇଛ। ଆଜ୍ଞା, କ'ଣ ଆଜି ପଢ଼ୁଆଷ୍ଟମୀ, ଆଜି ଆମର ଆମର ଇଏ ପିଠା, କ୍ଷୀରି, ମିଠା, ସାଙ୍ଗସାଥିକି ସବୁ ଡାକିଛ ନା ଡାକିନ? ନାଇଁ।